ଏ ଲୋକଟି ଘରକୁ ଆସି ଝିଅ କୁଆଡେ ଗଲା ପଚାରିବାକୁ ଲାଗୁଛି। ଆଉ ମା କହୁଛି, ଝିଅ ଖେଳିବାକୁ ଯାଇଛି। ଆଉ ସେ ଲୋକ ଆସି ଦେଖେ ତ ଝିଅ କଂସା ତାଟିଆ ମାଜୁଛି। ଆଉ ଏସବୁ ଦେଖି ତା ସ୍ତ୍ରୀ କି ବହୁତ ଗାଳି ଦଉଛି, କାହିଁକି ନା ସେ ଝିଅଟି ସାବତ ଝିଅ ଆଉ ତା ସାଙ୍ଗକୁ ସବୁ କିଛି କହିଅଛି। ଏପଟେ ତା ସାବତ ମା ଝିଅକୁ ବହୁତ ମାରୁଛି ଆଉ ଘରୁ ବାହାରି ଯା କହି ତଡିବାକୁ ଲାଗିଛି। ନ ଯିବାରୁ ଆଉ ସ୍ତ୍ରୀ ତା ହଜବେଣ୍ଡ କୁ କହୁଛି, ଏ ଘରେ ଯିଏ ହେଲେ ଜଣେ ରହିବ, ଛୁଆ ରହିବ ନା ମୁଁ। ଆଉ ଏ ଲୋକଟି ବହୁତ ଭାବିଲା ଆଉ ତା ପରଦିନ ସେ ବାହାନା କରି ସେ ଛୋଟ ଝିଅକୁ ନେଇ ରେଲୱେ ଷ୍ଟେସନ ଗଲା। ତା ଝିଅକୁ 5 ମିନିଟ ୱେଟ୍ କର କହି ଗୋଟିଏ କୁରକୁରି ଦେଇ ସେଠୁ ଚାଲିଗଲା। ବାପା ନ ଆସିବାରୁ ଆଉ କିଛି ଦୁଷ୍ଟ ପିଲା ତାକୁ ହଇରାଣ କରି ସେଠୁ ଉଠେଇବାକୁ ଲାଗୁଛନ୍ତି। କିନ୍ତୁ ଏ ଛୋଟ ଛୁଆଟି ତା ବାପା ଆସିବ ଭାବି ରାତି ସାରା ବସି ବସି ଅନେଇ ରହିଥାଏ। ଆଉ ତା ପରଦିନ ଝିଅକୁ ବହୁତ ଭୋକ ଲାଗୁଥାଏ। ସେ ଛୋଟ ଛୁଆଟି ଯାଇ ଖାଇବା ପାଇଁ ଲୋକମାନଙ୍କୁ ଭିକ ମାଗିବାକୁ ଲାଗୁଛି। କେହି ନ ଦବାରୁ ବୁଲି ବୁଲି ଥକିଗଲା। ଥକି ଯାଇ ଭୋକରେ ପାହାଚ ଉପରେ ଶୋଇ ପଡିଛି। ଏ ଛୋଟ ଛୁଆଟି ଏ ପାହାଚରେ ଶୋଇଥିବାର ଦେଖି ଏ ଲୋକମାନେ ଗଲେ ଆଉ ଏ ଛୋଟ ଝିଅଟିକୁ ତାଙ୍କ ଘରକୁ ନେଇଗଲେ। ଆଉ କିଛି ବର୍ଷ ପରେ ଏ ଝିଅ ବଡ ହେଇ ଆଇଏଏସ୍ ଅଫିସର ହେଲା।